ସାଙ୍ଗମାନେ। ହାଏ ମୋର ପଖାଳିକିଆ ସାଙ୍ଗ। ଦେଖିପାରୁଥିବେ, ଏଇଟା ହେଲା ଗରମ ଭାତ ଆଉ ଏଇଠି ଦେଖିପାରୁଥିବେ, ଏଇଟା ସୋରିଷ ତେଲ। ଆମେ ଖାଇବା। ଓ, ମୁଁ ଭାବୁଥିଲି ଆଜି ତମ ସାଥିରେ ପଖାଳ ଖାଇବି। ସୋରିଷ ତେଲ ଆଉ ଗରମ ଭାତ। ମୋ ସାଙ୍ଗ, ଆଜି ମିଶିକି ଖାଇବା ଦୁଇ ଜଣ। ମୁଁ ଭାବୁଥିଲି ପଖାଳ ଖାଇବା, କିନ୍ତୁ ପଖାଳ ଖିଆଟା ଆଜି କ୍ୟାନସଲ କରିଦେଲୁ। ଆରେ ଭାଇ, ମୁଁ ତୋର ବେଷ୍ଟ ଫ୍ରେଣ୍ଡ ଥିଲି, ପଖାଳ ଖିଆ ବେଷ୍ଟ ଫ୍ରେଣ୍ଡ। କିନ୍ତୁ ଆଜି ମୁଁ ନିଜେ କହୁଛି, ଯୋଉ ପଖାଳ ଖିଆ ଶିଖେଇଥିଲୁ, ସେଇଟା ତ ବଢ଼ିଆ, ମୁଁ ଖାଉଥିଲି ତୋ ସାଥିରେ। କିନ୍ତୁ ଆଜି ଯୋଉ ଗୋଟେ କମ୍ବିନେସନ୍ ଶିଖେଇଛୁ, ଗରମ ଭାତ ସହିତ ସୋରିଷ ତେଲ, ସେଇଟା ଖାଇଲା ପରେ ମୋ ପେଟଟା ଦରଜ, ଆଉ ସହିପାରିଲିନି। ପ୍ରାୟ 5 ଥର ଟଏଲେଟ୍ ଯାଇଛି। ଏଇ କମ୍ବିନେସନ୍ ତୋତେ କିଏ ଶିଖେଇଲା? ଆଉ ଖାସ କଥା, ତୋ ଇନଷ୍ଟାଗ୍ରାମ ବିଷୟରେ ତୋତେ କିଏ କହିଲା? ଆଁ? ତମ ଗାଁରେ ତମ ବଂଶ